ଏ ଦେଖାଯାଉଥିବାରୁ କଦମ୍ବ ଫୁଲ ପରି ନାଁ ହେଉଛି ଏହାର କଦମ୍ବ ପିଠା। ଆପଣମାନେ ତ ବହୁତ ପ୍ରକାର ପିଠା ଖାଇଥିବେ। ଥରେ ଏମିତି କଦମ୍ବ ଫୁଲର ପିଠା ଟ୍ରାଏ କରନ୍ତୁ ଘରେ, ଆଉ ଖାଆନ୍ତୁ, ଘର ଲୋକଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଏବେ କଦମ୍ବ ପିଠା ରେସିପି ଷ୍ଟାର୍ଟ କରିବା। ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଲେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ତ ଦେଖନ୍ତୁ ମୁଁ ଏଠି ଗୋଟେ ନଡ଼ିଆକୁ କୋରି ଦେଇ ରଖିଦେଇଛି। ଏଠି କିଛି ଚିନି ନେଇଛି, ଆଉ କିଛି ଅଳେଇଚ ଗୁଣ୍ଡ, ଆଉ ବିରିୟାନୀ ଚାଉଳ, ଆଉ କିଛି ତେଲ। ବିରିୟାନୀ ଚାଉଳ କାହିଁକି ମୁଁ ନେଇଛି ଏଇଟା ଆଗକୁ ଆପଣମାନଙ୍କୁ କହିବି। ଏବେ ଦେଖନ୍ତୁ ମୁଁ ଏଠି ଅରୁଆ ଚାଉଳ 500 ଗ୍ରାମ ନେଇଥିଲି, ଆଉ 4-5 ଘଣ୍ଟା ଆକୁ ଭିଜେଇ ପାଣିରେ ରଖିଦେଇଥିଲି। ରଖିଲା ପରେ ପୁଣି ତାକୁ ଭଲ ଭାବେ ଧୋଇ ମିକ୍ସିଂ ଜାରରେ ଆକୁ ଦେଇଦେଇଛି। ଆକୁ ଦେଇ ମିକ୍ସିଂ ଜାରରେ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବେ ଦେଖନ୍ତୁ ମୁଁ ରଖିଦେଇଛି। ବେଟରଟି ଏମିତି ହିଁ ରହିବ ଆମର ପତଳା, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ମଣ୍ଡା ପିଠା ପାଇଁ ଏମିତି ହିଁ ବେଟରଟି ଆମର ରହିବ। ସେମାନେ ଦେଖନ୍ତୁ ମୁଁ ଏଇଠି ଏବେ ଗୋଟେ ତାଳ ନେଇଛି। ଆଉ ମଣ୍ଡା ପିଠା ପାଇଁ ଯେହେତୁ କଦମ୍ବ ଫୁଲର ମଣ୍ଡା ପିଠା ଏଇଟା, ସେଥିପାଇଁ ତାଳଟା ମ୍ୟାଚ୍ ହେବ। ସେଥିପାଇଁ ମୁଁ ଏଠି ଆମର ତାଳ ଆସିଥିଲା, ତାଳକୁ ମୁଁ କିଛି 5-10 ମିନିଟ୍ ସିଝେଇଥିଲି କାହିଁକି ନା ତାଳଟା ଆମର ସିଝେଇ ଦେଲେ ଆଉ ଯେଉଁ ପିତା ଅଂଶ ଲାଗିବନି ଆଉ ଭଲ ଲାଗିବ ପିଠାଟା ଆମେ ଖାଇବା ପାଇଁ। ଆପଣ ଚାହିଁଲେ କଞ୍ଚା ତାଳ ବି କରିପାରିବେ ଦର କାଢ଼ିକି। ଏବେ ଦେଖନ୍ତୁ ମୁଁ ଥଣ୍ଡା ହେଇଯାଇଛି ତାଳଟି, ଆଉ ଟିକେ ତାତି ଥିଲା, ମୁଁ ସେଥିପାଇଁ ଏମିତି ଖୋଲି ତାକୁ ରଖିଦେଇଛି। ଆଉ ଏବେ ତ ଥଣ୍ଡା ହେଇଯାଇଛି। ଏବେ ମୁଁ ଗୋଟେ କୋରା ସାହାଯ୍ୟରେ ଏମିତି ତାକୁ କରି ତାର ଦୋର କାଢ଼ିଦେବା ତାଳର ସବୁ। ଏବେ ଦେଖନ୍ତୁ ଆମର କେତେ ସାରା ଦୋର ବାହାରିଛି, ଆଉ ସେ ଦୋରକୁ ନେଇ ଗୋଟେ ଚୁନା ଚାଲୁଣିରେ ମୁଁ ଦେଇଦେଇଛି। କାହିଁକିନା ଏଇଟା ତାର ଯେଉଁ କେର ସବୁ ଥିବ ଆଉ ସାଇଜ୍ରେ ତାର ବାହାରି ପଡ଼ିବ, କେର ଗୁଡ଼ାକ ସବୁ ବାହାରି ପଡ଼ିବ। ଦେଖନ୍ତୁ କେତେ କେର ବାହାରିଛି। ଏବେ ତ ଆମର ବେଟରଟି କେତେ ସୁନ୍ଦର ତାଳର ହେଇଛି, ଦେଖନ୍ତୁ ଦେଖାଯାଉଛି। ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ରେ ଦୋରକୁ ଦେଇଦେଇଛି, ତାଳର ଦୋରକୁ। ଆଉ ଏବେ ଆହିଁରେ କିଛି ଆଉ ପାଣି ଟିକେ ଦେଇଦେବା ବି, ଆଉ ସ୍ୱାଦ ଅନୁସାରେ ଆହିଁରେ କିଛି ଲୁଣ ଆମେ ଦେଇଦେବା। ଦେଲା ପରେ ଏବେ କିଛି ସମୟ ଆମକୁ ଏମିତି ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲା ପରେ ଏବେ ଦେଖନ୍ତୁ ଯେଉଁ ଚାଉଳ ବେଟରକୁ ଏମିତି ନନଷ୍ଟପ୍ ଏମିତି ପକାଇ ଘାଣ୍ଟିବା। ଆଉ ଲାଷ୍ଟରେ ମୁଁ ଏଠି କିଛି ତେଲ ଦେଇଦେଇଛି। ତେଲ ଦେଲା ପରେ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ିଦେଇଛି। ସାଙ୍ଗମାନେ ତେଲ କାହିଁକି ପକାଇଲେ ନା ଆମର ଏଇଟା ଚକୁଡ଼ିଲା ବେଳେ ଆଉ ଲାଗିବନି। ଏବେ ମୁଁ ତା ପୁର ନଡ଼ିଆ ନେଇଛି, ଆଉ ନଡ଼ିଆକୁ ଦେଇଦେଇଛି। ଏଠି ଚିନି ଗୋଟେ କପ୍ ଦେଇଛି, ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ବି ଦେଇପାରିବେ। ଏବେ ମୁଁ ଏଠି ଆଉ ଅଳେଇଚ ଗୁଣ୍ଡ ଆଉ ପାନମଧୁରୀ ଗୁଣ୍ଡକୁ ଦେଇଦେଇଛି ଭଲ ବାସ୍ନା ହେବ ବୋଲି। ଏବେ ମୁଁ ଏପଟ ସେପଟ କରି ନଡ଼ିଆକୁ ଆମେ ଏମିତି ଘାଣ୍ଟିଦେବା। ଘାଣ୍ଟିଲା ପରେ ଦେଖନ୍ତୁ ଆମର ସବୁ ବ୍ରାଉନ୍ କଲର୍ ହେଇ ଆସିଲାଣି ହେରି। ଆଉ ଏମିତି ବ୍ରାଉନ୍ କଲର୍ ପୁରା ହେଇଗଲେ ଆମେ ଜାଣିବା ଯେ ଆମର ନଡ଼ିଆ ପୁରଟା ପୁରା ହେଇଯାଇଛି ଭଲ ଭାବେ। ଏପଟେ ଆମର ଦେଖନ୍ତୁ ଜନ୍ତୁଣିଟା ଥଣ୍ଡା ହେଇଯାଇଛି, ଆଉ ତ ପ୍ଲେଟ୍ରେ ବି ଲାଗୁନି କି ହାତରେ ଲାଗୁନି, ଭଲ ଭାବେ ପୁରା ସିଝିଛି ଜନ୍ତୁଣି। ଏବେ ଆକୁ ଏମିତି ଆମେ ଚକୁଡ଼ି ଦଳିଦେବା। ଆଉ ଦଳିଲା ପରେ ଦେଖନ୍ତୁ ଆମର ଏମିତି ମଣ୍ଡା ଯେମିତି ଆମେ ଘଡ଼ନ୍ତି, ସେମିତି ମଣ୍ଡାକୁ ସବୁ ପୁର ଦେଇ ଏମିତି ଘଡ଼ିବା। ଏ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଆମେ ଏମିତି ମଣ୍ଡାକୁ ଘଡ଼ିଦେବା। ସାଙ୍ଗମାନେ ଭିଡ଼ିଓଟା କୋଉଠୁ ଦେଖୁଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ, କାହିଁକିନା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ଆଉ ସାଙ୍ଗମାନେ ତାଳ ସରିବା ଆଗରୁ ଏଇ ପ୍ରୋସେସ୍ରେ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଏଇ ପିଠାଟି, ତାଳ କଦମ୍ବ ଫୁଲ ପିଠାଟି। ଏବେ ଦେଖନ୍ତୁ ଆମର ମଣ୍ଡା ପିଠାଟି କେମିତି ଗୋଲ ହେଇଯାଇଛି। ଏମିତି ପ୍ରୋସେସ୍ରେ ସବୁ ଗୁଡ଼ାକ ଆମେ ମଣ୍ଡା ଏମିତି କରିଦେବା। ଏବେ ତ ମୁଁ ସବୁ ଗୁଡ଼ାକ ଏମିତି ମଣ୍ଡା କରିଦେଇଛି। ଏବେ ବିରିୟାନୀ ଚାଉଳ ଯେଉଁ ରଖିଥିଲେ ସାଙ୍ଗମାନେ ଆଗକୁ କହିବି, ଆହିଁରେ କିଛି 1 ସ୍ପୁନ୍ ଚିନି ଦେଇ ଆଉ ସ୍ୱାଦ ଅନୁସାରେ ଲୁଣ ପାଣି ଦେଇ ଆକୁ ଭିଜେଇ ରଖିଦେଇଥିଲି। ରଖିଲା ପରେ ମଣ୍ଡା ଗୁଡ଼ାକ ସବୁ ଗୋଳେଇ ଦେଇଥିଲି। ଏବେ ମୁଁ ଗୋଟେ ଇଡଲି ଛାଞ୍ଚ ନେଇଥିଲି, ଆଉ ତାହିଁରେ ସବୁ ଗୁଡ଼ାକ ମଣ୍ଡାକୁ ରଖି ଏମିତି କଭର୍ ଦେଇଥିଲି। 5-10 ମିନିଟ୍ରେ ଆମେ ଏମିତି କଭର୍ ଦେଇଦେବା। ତାପରେ ପୁଣି ତାକୁ ମଝିରେ କାଢ଼ି ଏମିତି ପାଣି ଟିକେ ଛିଞ୍ଚିଦେବା, କାହିଁକିନା ଚାଉଳ ଗୁଡ଼ାକ ଆମର ଭଲ ଭାବେ ସିଝିଯିବ। ଏବେ ପୁଣି କଭର୍ ଦେଇଦେବା। 5-10 ମିନିଟ୍ ପୁଣି ସିଝେଇଦେବା ଆମେ। ସିଝିଗଲା ପରେ ପୁଣି ଆମେ ତାକୁ କଭର୍ କାଢ଼ିଦେବା। ଦେଖନ୍ତୁ ଆମର ମଣ୍ଡା ଫୁଲଟି କେମିତି ହେଇଛି, ପୁରା
ଫୁଲ ଭଳି କଦମ ଫୁଲ ଭଳି ଦେଖାଯାଉଛି। ଆଉ ଏମିତି ହିଁ ଘରେ ବନାନ୍ତୁ, ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ନିଜେ ଖାଆନ୍ତୁ ଆଉ ଘର ଲୋକଙ୍କୁ ଦିଅନ୍ତୁ। ଆଉ ଥରେ ତ ନିହାତି ବନାନ୍ତୁ ତାଳ ସରିବା ଆଗରୁ ସାଙ୍ଗମାନେ। ବହୁତ କମ୍ ସମୟ ଭିତରେ ଏହି ତାଳ କଦମ ଫୁଲ ପିଠାଟି ହେଇଯିବ ସାଙ୍ଗମାନେ। ଆଉ ଦେଖନ୍ତୁ କେତେ ସ୍ମୁଥ୍ ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା କଦମ ଫୁଲ ଭଳି ଦେଖାଯାଉଛି। ଆକୁ ମୁଁ ଏବେ ଦେଖନ୍ତୁ ଭାଙ୍ଗି ଦେଖାଉଛି କେମିତି ଭିତରଟା ସିଝିଛି ଆଉ କେମିତି ହେଇଛି। ଦେଖନ୍ତୁ ବହୁତ ଭଲ ଭାବେ ସିଝିଛି ଆଉ ଭିତରଟା କେତେ ସୁନ୍ଦର ଦେଖାଯାଉଛି। ଏମିତି ହିଁ ବନାନ୍ତୁ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଜି ପାଇଁ ତ ଏତିକି, ରହୁଛି। ଆଉ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ।